ମୁଁ ଗୋଟିଏ ବିରକି ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ଏ ଯାଏ ମୁଁ ଦେଖିଲି ସନ୍ତାନ କେମିତି ବଞ୍ଚିବି କେମିତି ବଞ୍ଚିବି ଏ ଘର ଆଉ କେମିତି ବଞ୍ଚିବି ଦୁନିଆ ଜାଗାରେ ସନ୍ତାନ ବିନା ମୁଁ ବଞ୍ଚି ପାରିବିନି ସନ୍ତାନ ବିନା ମୁଁ ମରିଯିବି। नारायण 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 रानी इंदुरेखा देवश्री तुम्हें आसीच मोर प्रणाम ग्रहण करूँ देवश्री रानी मोर प्रणाम ग्रहण करंतु सुखी सौभाग्यवती हो रानी रानी हो रानी ଯେଉଁ ଶାନ୍ତି ସଦା ସନ୍ତୋଷରେ ମିଳିଥାଏ देवश्री ତାହା ଧନ କିମ୍ବା ପଦ ପଦବୀରୁ କେବେ ହେଲେ ମିଳେ ନାହିଁ ରେ ମା ସଦା ଶାନ୍ତି ସନ୍ତୁଷ୍ଟ ରହିବା ବ୍ୟକ୍ତି ହେଉଛି ଏ ସମାଜରେ ଶ୍ରେଷ୍ଠ कहा पर शांति रक्षा करिए देवश्री जहाँ को नहीं संसार मध्य संसार के कंकंती रानी से भविष्य मोर नहीं देवश्री से भविष्य मोर नहीं भविष्यत ନିଜର ଭବିଷ୍ୟତକୁ ପୂର୍ବ ଜନ୍ମର କର୍ମଫଳ ଭାଙ୍ଗିଥାଏ ରାଣୀ ଆଉ ବହି ମଧ୍ୟ ଥାଏ କିନ୍ତୁ କେହି କେବେ ଚେଷ୍ଟା କଲେ ମଧ୍ୟ କେବେ ଭାଙ୍ଗି ପାରିବ ନାହିଁ ଆଉ ବହି ମଧ୍ୟ ପାରିବ ନାହିଁ ରାଣୀ तेरे कुहंतु देवश्री कुहंतु मोर भाग्य और भविष्य ରାଣୀ कुहंतु देवश्री कुहंतु यार उपाय ତୁମକୁ ଏବେ ମଧ୍ୟ କହୁଛି ରାଣୀ ତୁମେ ସେଇ ଶନିଶ୍ଚରଙ୍କୁ ଭୁଲି ଯାଅ ଆଉ ଭକ୍ତି ଜୀବନରେ ପୂଜା ଅର୍ଚ୍ଚନା କର ଦେବଦେବ ମହାଦେବଙ୍କ ପତ୍ନୀ ମାତା ଦଣ୍ଡକାଳୀଙ୍କୁ ଦେଖିବ ତୁମେ ଦେଖିବ ରାଣୀ ନିଶ୍ଚୟ ତୁମ କୋଳରେ ଦେବେ ସେ ସନ୍ତାନ ରାଣୀ ଗୋ ବେଦ ଶନି ସାରା ଭାଜ ମାତାଙ୍କୁ